ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଘରେ ବସି ଆପଣଙ୍କର ଭୋଟର ଆଇଡି କାର୍ଡ଼ କେମିତି କରେକ୍ସନ୍ କରିବେ ମୋବାଇଲ ଦ୍ୱାରା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଫାଷ୍ଟ କ୍ରୋମ୍କୁ ଯାଇକି କ୍ରୋମ୍ରେ ଆପଣ ଡେସ୍କଟପ୍ ମୋଡ଼୍ ଓପନ୍ କରିନିଅନ୍ତୁ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଡେସ୍କଟପ୍ ସାଇଡ଼୍ ଆସିବ, ଏଇଠି କ୍ଲିକ୍ କରିଦେବେ। ତ ଡେସ୍କଟପ୍ ମୋଡ଼୍ ଓପନ୍ ହେଇଗଲା। ତ ସର୍ଚ୍ଚ ବାର୍ରେ ଆପଣ ଏନ୍ଭିଏସ୍ପି ସର୍ଚ୍ଚ କରିବେ, ଏନ୍ଭିଏସ୍ପି। ତ ସର୍ଚ୍ଚ କରିନେବେ। ତ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି, ସେଇଟାକୁ ଆପଣ କ୍ଲିକ୍ କରିନେବେ। ଏଇଟା ଆପଣମାନେ ଦେଖନ୍ତୁ। ତ ତା ସହିତ ଏଇଠି ଦେଖନ୍ତୁ, ଫାଷ୍ଟ ଆସିବ ଲଗ୍ଇନ୍ ଅର୍ ରେଜିଷ୍ଟ୍ରେସନ୍। ତ ଲଗ୍ଇନ୍ ଏଇଠି ଆପଣ କରିନେବେ, କ୍ଲିକ୍ କରିନେବେ। ତ ଆପଣ ଯଦି ଆକାଉଣ୍ଟଟି ବନେଇଥିବେ, ତାହେଲେ ଏଇଠି ଆପଣଙ୍କ ପାସୱାର୍ଡ଼, ଇମେଲ୍ ଆଇଡି ସବୁ ଦେଇକି ଲଗ୍ଇନ୍ କରିନେବେ। ଯଦି ନୂଆ ଆପଣ ବନେଇବାକୁ ଚାହୁଁଛନ୍ତି, ଫାଷ୍ଟ ଏଇଠି ନ୍ୟୁରେ ଗୋଟେ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ୍ଲିକ୍ କରିନେବେ। ତ ଏଇଠି ଆପଣ ନୂଆ ଫାଷ୍ଟ ବନେଇବାକୁ ପଡ଼ିବ। ଫାଷ୍ଟ ଆପଣଙ୍କ ଏଇଠି ମୋବାଇଲ୍ ନମ୍ବର ଦେବେ। ତାପରେ ଏଇ କ୍ୟାପଚାକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ମୋବାଇଲ୍ ନମ୍ବର ଗୋଟେ ଓଟିପି, ଏଇଠି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ତ ମୋବାଇଲ୍ ନମ୍ବର ଗୋଟେ ଓଟିପି ଆସିବ। ଏଇଠି ଓଟିପି ଭେରିଫାଏ କରିବାକୁ ଦେବ। ତ ଏଇଠି ଓଟିପି ଭେରିଫାଏ କରିବା ପାଇଁ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣ ଏଇଟା ଓପନ୍ ହେଇଯିବ, ଏଇଟା ଫିଟିଯିବ। ଏଇଠି ଏବେ ଫୁଟିନି, ଏଇଟା ଫିଟିଯିବ। ଫିଟି ସାରିଲା ପରେ ଏଇଠି ଆପଣଙ୍କର ଯେଉଁଟା କରେକ୍ସନ୍ କରିବେ, ଆପଣଙ୍କର ଭୋଟର ଆଇଡି କାର୍ଡ଼, ଏଇଠି ଭୋଟର କାର୍ଡ଼ ନମ୍ବରଟି ଦେବେ, ଆପଣ ଇମେଲ୍ ଆଇଡି ଦେବେ। ଏଇଠି ଗୋଟେ ପାସୱାର୍ଡ଼ଟେ ଜେନେରେଟ୍ କରିବେ। ତ ପାସୱାର୍ଡ଼ଟା ଦେଖନ୍ତୁ, ମିନିମମ୍ ଛଅଟି ଲେଟର୍ରୁ ଅଧିକ ହେଇଯିବା ଦରକାର, ଶୂନ ନ ଥିବା ଦରକାର, ଅପର କ୍ୟାରେକ୍ଟର, ସ୍ପେଶିଆଲ୍ ଲେଟର୍, ବଡ଼ ଲେଟର୍ ସବୁ ଥିବା ଦରକାର। ତ ଏଇ ଗୋଟେ ପାସୱାର୍ଡ଼ଟେ ଜେନେରେଟ୍ କରିକି ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ, ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫେର ଆପଣଙ୍କୁ ବ୍ୟାକ୍ ପଳେଇ ଆସିବ। ସେ ଯେଉଁ ଆମେ ବ୍ୟାକ୍ ୱେବସାଇଟ୍ ଏଇଠିକି ପଳେଇ ଆସିବ। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ଫାଷ୍ଟ ଆପଣ ହୋମ୍ ପେଜ୍କୁ ପଳେଇବେ। ହୋମ୍ ପେଜ୍ ନା, ଏଇଠି ଆପଣମାନେ କ୍ଲିକ୍ ବି କରିପାରିବେ। ଏଇଠି କ୍ଲିକ୍ କରିକି ଏଇଠି ଫାଷ୍ଟ ଲଗ୍ଇନ୍ କରିନିଅନ୍ତୁ। ସେ ଯେଉଁ ପାସୱାର୍ଡ଼ ଇଏ ଦେଇକି ଆପଣ ଏଇଠି କ୍ଲିକ୍ କରିକି ଲଗ୍ଇନ୍ ମୁଁ କରିନେଉଛି ଏଇଟାକୁ। ସେଠି ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଥିବ କରେକ୍ଟ ଇନ୍ ପର୍ସନାଲ୍ ଡିଟେଲ୍ସ। ଏଇଠି ଯେଉଁ ୟେଲୋ ଅପସନ୍ଟି ରହୁଛି, ଆପଣମାନେ ୟାରି ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣମାନେ କ୍ଲିକ୍ କରିନେଲା ପରେ ଏଇଠି ଦେଖିବ ସେଲ୍ଫ ଅର୍ ଫ୍ୟାମିଲି। ତ ଆପଣ ଏଇଠି ସେଲ୍ଫ ଉପରେ କ୍ଲିକ୍ କରିକି ଆପଣ ନିଜର ବନେଇବାକୁ ଚାହୁଁଛନ୍ତି, କ୍ଲିକ୍ କରିନେବେ। ଏଇଟା ଦେଖନ୍ତୁ, ଏଇଟା ପଳେଇ ଆସିଲା, ଆପଣଙ୍କ ଡିଟେଲ୍ସ ଏଠି ପଳେଇ ଆସିଲା। ଏଠି ଆପଣଙ୍କ ଡିଟେଲ୍ସ ପଳେଇ ଆସିଲା। ତ ଏଇଟାକୁ ଆପଣ ଇଂଲିଶ କରିଦେବେ, ତ ଆପଣଙ୍କୁ ମାନେ ବୁଝା ପଡ଼ିବାକୁ ଠିକ୍ ହେବ। ସେଇଟା ଆସିସାରିଲା ପରେ ଆପଣମାନେ ତଳକୁ ତଳକୁ ଆସିବେ। ଏଠି ଆପଣ କ'ଣଟା ଆପଣ କ୍ଲିକ୍ ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି? ମୁଁ ଏଇଠି ମୋ ନେମ୍ ଚେଞ୍ଜ କରିବାକୁ ଚାହୁଁଛି, ମୋ ନେମ୍ ଭୁଲ ଅଛି। ତ ମୁଁ ନେମ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ କରେକ୍ଟ ନେମ୍ଟି ଏଇଠି ମୁଁ ଲେଖିବି। ଏଇଠି କରେକ୍ଟ ନେମ୍ଟି ଲେଖିବି। ତା ସହିତ ଯାହା ଉପରେ ଆପଣମାନେ କ୍ଲିକ୍ କରିବେ, ସେଇଠି ଏଇଠି ପଳେଇ ଆସିବ ଆପଣଙ୍କର ସବୁ। ଆପଣଙ୍କର ଧର door name, house name change କରିବାକୁ, ଭିଲେଜ୍ ନେମ୍ ଏଗୁଡ଼ା ସବୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସବୁ ପଳେଇ ଆସିବ। ତ ଆପଣ ମୁଁ ନେମ୍ ଟିକେ କରେକ୍ସନ୍ କରିନେଉଛି, ଲେଖି ନେଉଛି। ମୁଁ ଏଇଠି ନେମ୍ଟି କରେକ୍ଟ ଲେଖି ସାରିଲା ପରେ ମୁଁ ଏଇଠି ମୋର କରେକ୍ସନ୍ ପାଇଁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବି। ତ ଏଇଠି ଆପଣମାନେ 2 ଏମ୍ବି ଭିତରେ ଗୋଟେ ସପୋର୍ଟିଂ ଡକୁମେଣ୍ଟଟି ଆପଣମାନେ ଅପଲୋଡ଼ କରିନିଅନ୍ତୁ। ତ ଆପଣମାନେ କଲେ ଏଇଠି ଚୁଜ୍ ଫାଇଲ୍ କରିକି ଆପଣଙ୍କ ମୋବାଇଲରେ ଆପଣ ଫାଇଲ୍ ଉପରେ କ୍ଲିକ୍ କରିକି ଏଇଠି ଚୁଜ୍ କରିପାରିବେ କେଉଁ ଫାଇଲ୍ଟି ଆପଣ। ମୁଁ ଏଇଟାକୁ କରିନେଉଛି। ମୁଁ ଏଇଠି ମୋର ଆଧାର କାର୍ଡ଼ଟି ଅପଲୋଡ଼ କରିନେଲି। ତାପରେ ଆପଣ ଏଇଠି ଆପଣଙ୍କ ପ୍ଲେସ୍ଟି ଲେଖିଦେବେ। ତାପରେ ଏଇଠି ଆପଣଙ୍କ କ୍ୟାପଚା କିଟା ଫିଲ୍ଅପ୍ କରିକି ଏଇଠି ଆପଣ ସବମିଟ୍ କରିଦେବେ। ଏଇଠି ଆପଣମାନେ ସବମିଟ୍ କରିଦେବେ। ଆପଣମାନେ ଏଇଠି ସବମିଟ୍ କରିନେବେ। ଦେଖନ୍ତୁ, ଏଇଗୁଡ଼ା ଲୋଡ଼୍ ହେବ। ତାପରେ ଆପଣମାନଙ୍କୁ ଗୋଟେ ଆଇଡି ମିଳିଯିବ, ଯାହାଦ୍ୱାରା ଆପଣମାନେ ଟ୍ରାକ୍ ବି କରିପାରିବେ। ଏଇଟା ହେଇଯିବ ଆପଣଙ୍କ ଏଇଠି ଆପଣ ଏଇଠି କ୍ଲିକ୍ କରିକି ଟ୍ରାକ୍ ବି କରିପାରିବେ। ତ ଆପଣଙ୍କୁ ଗୋଟେ ଆଇଡି ମିଳିଯାଇଥିବ, ମେସେଜ୍ ଦ୍ୱାରା ବି ଆପଣଙ୍କୁ ଗୋଟେ ଆଇଡି ମିଳିଯିବ। ତ ଏଇଠି ଆପଣ ଆଇଡି ସିଲେକ୍ଟ କ୍ଲିକ୍ କରିକି ଆପଣ ଟ୍ରାକ୍ କରି ଦେଖନ୍ତୁ, ମୁଁ ଏଇଟା ପ୍ରୋସେସିଂ କରିଦେଲି। ତାପରେ ବିଏଲ୍ଓ ଆପଏଣ୍ଟେଡ଼ ହେବେ, ଫିଲ୍ ଭେରିଫାଏ ହେବ, ତାପରେ ଆକ୍ସେପ୍ଟ କି ରିଜେକ୍ଟ ହେବ। ତ ଏଇଟା 10-12 ଦିନ ଭିତରେ ଏଇଟା ହେଇଯିବ। ତ thank you. ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ। Thank you. Jay Jagannath.